କହିଲେ ଆଉ ତମେ ଯଦି ମୋ କଥା ବୁଝିବ, ତାହେଲେ ମୁଁ ବି ତମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ସାର୍ କହିଲେ, ତୁମେ ମୋ କଥା ବୁଝ, ମୁଁ ତୁମ କଥା ବୁଝିବି। ଏମିତି କହିକି ମୋ ଗାଲ ଚିପିଦେଲେ। ସାର୍ ବହୁତ ଅଶ୍ଳୀଳ ଭାବରେ କଥାବାର୍ତ୍ତା କଲେ। ସେ ଖରାପ ନଜରରେ ଦେଖୁଥିଲେ ଆଉ କହିଲେ, ଏକଥା ଆଉ କାହାକୁ କହିବନି, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ପ୍ରିନ୍ସିପାଲ୍ ସାର୍ ଝିଅମାନଙ୍କୁ ଦେଖିଦେଲେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଦୁଇଜଣ କଲେଜ ଛାତ୍ରୀ କହୁଛନ୍ତି। କଲେଜରେ ଭଲସେ ପାଠ ପଢ଼ା ଯାଉନଥିବାରୁ ସେ ଦୁଇଜଣ ଛାତ୍ରୀ ପ୍ରିନ୍ସିପାଲଙ୍କ ରୁମ୍କୁ ଯାଇଥିଲେ ଆଉ ତାଙ୍କୁ କହିଥିଲେ, ସାର୍, ଠିକ୍ସେ ପାଠ ପଢ଼ା ଯାଉନି, ଆମେ କେମିତି କରିବୁ, କିଛି ଗୋଟିଏ ସମାଧାନ କରନ୍ତୁ। ସେ ସମୟରେ ରସିକିଆ ପ୍ରିନ୍ସିପାଲ ସାର୍ ଝିଅମାନଙ୍କ ପାଖକୁ ଆସି କହିଥିଲେ, ତୁମେ ମୋ କଥା ବୁଝ, ମୁଁ ତମ କଥା ବୁଝିବି। ଝିଅମାନଙ୍କ ସହ ଅଶ୍ଳୀଳତା ଭାବରେ କଥା ହୋଇଥିଲେ ଆଉ ଗାଲକୁ ଚିପି ଦେଇଥିଲେ। ସେଠୁ ଝିଅମାନେ ବାହାରକୁ ଚାଲି ଆସିଥିଲେ। ପ୍ରିନ୍ସିପାଲ ସାର୍ ପଛେ ପଛେ ଦୌଡ଼ି ଆସିଥିଲେ। ଏକଥା କାହାକୁ କହିବନି, ନହେଲେ ଫେଲ୍ କରିଦେବି କହିଥିଲେ। ଏନେଇ କ'ଣ କହୁଛନ୍ତି ଛାତ୍ରୀ ଜଣକ, ଆପଣମାନେ ଶୁଣି ଆସିକି ନିଅନ୍ତୁ। ହସି ହସି ପାଖକୁ ଆସିକି ଆମକୁ କହୁଛନ୍ତି ଆଉ ଅଶ୍ଳୀଳ ଭାଷାରେ କହୁଛନ୍ତି, ଆଉ ତାଙ୍କର ଚାହାଣୀ ବି ଖରାପ ଥିଲା। ସେ ଆସିକି କହୁଛନ୍ତି କି ଆଉ ତମେ ମୋ କଥା ବୁଝ, ମୁଁ ତମ କଥା ବୁଝିବୁ। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଚୁପ୍ ହେଇଗଲୁ। ଚୁପ୍ ହେଇଗଲା ପରେ ସାର୍ ପାଖକୁ ଆସିକି ଆମ ପଛେ ପଛେ ଆସିକି କହୁଛନ୍ତି କି ଆଉ ଏ ବିଷୟରେ କାହାକୁ ବି କହିବନି, ଯଦି କହିବ ଶେଷ ପରିଣତି ଭଲ ହେବନି, ଆଉ ପରୀକ୍ଷାରେ ତମକୁ ଫେଲ୍ କରିଦେବୁ। ତାପରେ ଆମ ସାଙ୍ଗର ମୋର ପଳେଇ ଆସି ଏଭଳି ପ୍ରିନ୍ସିପାଲଙ୍କ ସହିତ କ'ଣ କରିବା ଉଚିତ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।